ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୋରୁ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବ୍ରିଜ ନିକଟରେ ଘଟିଛି ଦୁର୍ଘଟଣା। ମୋ ନାଁ ନିର୍ମାଲ୍ୟ ଦାସ, ଘର ତ ଚାଲନ୍ତି ଡିଭିଜନ କହନ୍ତି ଅଶିଷ ପାଖରେ। ଆଉ ଯେତେବେଳେ ଆମେ ଘର ସେତେବେଳେ ଆମେ ଶୋଇଥିଲୁ, ସେତେବେଳେ ଲୋକ ଡାକ ଛାଡ଼ିଲାକୁ ଆମେ ଦୌଡ଼ି ଆସିଲା ଦେଖିଲାକୁ ଗୋରୁ ଗୁଡ଼ା ସବୁ ଗାଡ଼ି ପଲଟି ହେଇ ପଡ଼ିଛି। ପଲଟି ହେଲା ପରେ ଆମେ ପଚାରିଲୁ କେମିତି ହେଲା। ସେ କ'ଣ କହିଲେ ନା ଗାଡ଼ିରେ ଗୋଟେ ବଲର ଗୁଡିକି ଆସିଥିଲା, ସିଏ ସଡନ୍ଲି କାଟି ନ କାରିପାରି ଗାଡ଼ିଟା ପଲଟି ହେଇଥିଲା। ସେଥିରେ ଗାଡ଼ିରେ ମାତ୍ର 7ଟି ଗୋରୁ ଥିଲା। ଆମେ ତାକୁ ଗୋରୁକୁ କାଟି ଗୋଟା ସବୁ ଇଏ କଲୁ। ତାପରେ ଗୋଟେ ଗୋରୁ ମରିଯାଇଛି, ଆଉ ଗୋଟେ ଗୋରୁ ପଳିଯାଇଛି। କିନ୍ତୁ 7ଟି ଗୋରୁ ଏବେ 6ଟି ଗୋରୁ ଆମ ପାଖରେ ଅଛି। ଆଉ ଆପଣ ଆସିଲା ଆମେ କଲ୍ କଲୁ ସେଇ ବାହାରକୁ, ତାପରେ ସବୁ ଆସିଲେ। ସୂଚନା ଅନୁଯାୟୀ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବରେ ଗୋରୁ ବୋଝେଇ କରି ଦ୍ରୁତ ଗତିରେ ଯାଉଥିବା ବେଳେ ରାଜଘାଟ ବ୍ରିଜ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାରୁ 20 ଫୁଟ ତଳକୁ ଖସି ପଡ଼ିଥିଲା। ଘରୋଇ ଚାଲନ୍ତି ତ ସକାଳେ ଆମେ ହାଟକୁ ଯାଉଥିଲେ ପ୍ରାୟ ଟାଇମ୍ 4:45 ରୁ 4:50 ଭିତରେ। ତ ଏଇ ଜାଗାରେ ହଠାତ୍ ଉପରେ ଗୋଟେ ପିକଅପ୍ ଭ୍ୟାନ୍ଟି ସାଡେନ୍ ତଳକୁ ବୁଲିକି ପଳେଇଲା। ତ ଆମେ ଦେଖିଲା ବେଳକୁ ସେଟା ଗୋରୁ ଗାଡ଼ି। ଏଥିରେ ଗୋରୁ ଥିଲେ 7ଟାରୁ 6ଟା ବଞ୍ଚିଛନ୍ତି, ଗୋଟେ ମରି ଯାଇଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ଗୋରୁଗୁଡ଼ିକୁ ଉଦ୍ଧାର କରି ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।